ଜୟ ଜଗନ୍ନାଥ। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସାଇ ବାବାଙ୍କ ନାଁ ଧରିକି ମୁଁ ଷ୍ଟାର୍ଟ କରିଦେଲି ଗୋଟେ ୟୁଟ୍ୟୁବ ଚ୍ୟାନେଲ, ମାନେ ନୂଆ ୟୁଟ୍ୟୁବ ଚ୍ୟାନେଲ, ମୋର କୁକିଂ ଚ୍ୟାନେଲ। ଏଥିରେ କେବଳ କୁକିଂ ଜିନିଷ ରହିବ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ପେଜକୁ ଆସିଛନ୍ତି, ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ସାଇ ବାବାଙ୍କୁ ବହୁତ ମାନେ ଆଉ ନିଜେ ବି ଗୁରୁବାର ଦିନ ଜନ୍ମ ହେଇଥିଲି। ହେଲେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବି, କିନ୍ତୁ ସେଇଟା କେବଳ କୁକିଂ ଚ୍ୟାନେଲ ହେଇଥିବ। ଏମିତିରେ ବି ମତେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିନେବା। ଆପଣଙ୍କ ସହିତ କଥା ହେଲା ଭିତରେ ମୁଁ ସେପଟେ ଡାଲମା ବସେଇ ସାରିଲିଣି ଆଉ ଫାଷ୍ଟ ଭାତ ବସେଇ ଦେଇଛି, ମାନେ ଅରୁଆ। ଫ୍ରିଜ୍ ଖୋଲିକି ଦେଖିଲି ତ ବାଇଗଣ, ଭେଣ୍ଡି ଆଉ ମୂଳା ଥିଲା। ବହୁତ ଦିନ ହେଲାଣି ଦହି ଖାଇନଥିଲୁ, ତ ଦହି ବି ଟିକେ ଖଟା ହେଇବାକୁ ବସିଥିଲା। ଆଉ କୋଉ ଆଇଟମଟା କରିବି ଭାବିକି ଗୋଟେ କଡ଼େଇରେ ପାଣି ଟିକେ ବସେଇଦେଲି। ଲୁଣ ହଳଦୀ ଦେଇକି ଫୁଟେଇବାକୁ ଲାଗିଲା। ସେ ପାଣି ଫୁଟିଗଲା ପରେ ସେଥିରେ ଫାଷ୍ଟ ମୂଳା ପକେଇଦେଲି। ଟିକେ ସିଝି ଆସିଲା ବେଳକୁ ସେଥିରେ ବାକି ତକ ପରିବା ପକେଇଦେଲି। କଖାରୁ ବାଇଗଣ ଫୁଟିଗଲା ପରେ ଘୋଳ ପ୍ରସ୍ତୁତ କଲି। 2 ଚାମଚ ଆଉ ଦହି 4 ଚାମଚ ପାଣି ପକେଇକି ଭଲ ଭାବରେ ଫେଣ୍ଟି ନେଲି। ହେଇଥିବା ଭେଣ୍ଡିକୁ ମଧ୍ୟ ସେଥିରେ ପକେଇଦେଲି। ଫୁଟେଇ ଦେଲା ପରେ ସେଟା ଥିକନେସଟା ପଳେଇ ଆସିଲା। ଛୁଙ୍କ କରିବା ପାଇଁ ଗୋଟେ ଡଙ୍କିରେ ଟିକେ ତେଲ ପକେଇକି ସେଥିରେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇ ଟମାଟୋ ଟିକେ ପକେଇ ଦେଇଥିଲି। ଗୁରୁବାର ବୋଲି ରସୁଣ ପକେଇ ନଥିଲି, କିନ୍ତୁ ରସୁଣ ପକେଇଦେଲେ ବହୁତ ଜୋରେ ଟେଷ୍ଟ ଲାଗେ। ଏଇଟା ହେଇଗଲା ପରେ ଓଡ଼ିଶାରୁ ମୁଁ ଆଣିଥିଲି ଖମ୍ବ ଆଳୁ। ପାଖାପାଖି ମାସେ ହେଇଗଲାଣି, ଦେଖିଲି ଟିକେ ଖରାପ ହେବାକୁ ବସିଲାଣି। ଖମ୍ବ ଆଳୁ ସ୍ୱାମୀ ଦେବଙ୍କର ବହୁତ ଫେଭରାଇଟ୍। ଓଡ଼ିଶାରେ ତ ଆମକୁ ଧନିଆ ପତ୍ର 10 ଟଙ୍କା 20 ଟଙ୍କାରେ କିଣିବାକୁ ପଡେ, କିନ୍ତୁ ଦିଲ୍ଲୀରେ ନ ମାଗିବା ଆଗରୁ ସେମାନେ ମେଞ୍ଚେ ମେଞ୍ଚେ କରିକି ଫ୍ରି ଦେଇ ଦିଅନ୍ତି। ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ଅରୁଆ ଚାଉଳକୁ ନେଇକି ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିଦେଲି। ଆମେ ଖମ୍ବ ଆଳୁକୁ ମୁଁ ଲୁଣ 5 ମିନିଟ୍ ପାଇଁ ସିଝେଇ ଦେଇଥିଲି। ପ୍ରସ୍ତୁତ କରିଦେଲି ତାୱା ଭଜା, ଯୋଉଟା କି ବହୁତ ଟେଷ୍ଟି ଲାଗୁଥିଲା। ନାଲି ନାଲି ଆଳୁ ମିଳିଲାଣି ମାର୍କେଟରେ। ଆଉ ତାୱା ଭଜା ବି ମଧ୍ୟ କରିନେଲି। ଡାଲମା ଛୁଙ୍କ କରିକି ମୁଁ ଚାଲିଲି ସାଇବାବାଙ୍କୁ ପୂଜା